ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଛନ୍ତି, ମୋ ପଛଆଡ଼େ ଏଇଟା ହେଉଛି ଆମ ଗାଁ। ଆଉ ଗାଁ ତ ଆଉ ଗୋଟେ ଦିନ ଭଲ ଭାବରେ ଦେଖେଇବି। ମୁଁ ଏବେ ଯାଉଛି ଜମିକୁ। ମୁଁ ସବୁ ଆମର ଜମି ଗୁଡ଼ାକ ସବୁ ଦେଖେଇବି, ସେଠି କ'ଣ କ'ଣ ଚାଷ କରିବା ପାଇଁ ଏବେ ତ କିଛି କରାହେଇନାହିଁ ଏବେ, କିନ୍ତୁ ହଳ ହେଇଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମ ଜମି। ମୁଁ ସବୁ ଦେଖେଇ ଦଉଛି। ଏଇଟା ହେଉଛି ଆମ ଜମି, ହଳ ହେଇଛି। ଆଉ ଏଇଠି ଆମର ଯେଉଁ କୋଶଳା, ମାଣ୍ଡିଆ ଏଇଠି ଚାଷ କରାହବ। ଦେଖନ୍ତୁ, ପୁରା ହଳ ହେଇଛି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମ୍ବ ଗଛ ମଝି ମଝିରେ ଅଛି। ଦେଖିଲେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଧାନ ଚାରା। ଏମିତି ହେଇଛି। ଆଉ କିଛିଟା ଭଲ ହେଇନାହିଁ, ଧୀରେ ଧୀରେ କଳା ହେଇକରି ଆସୁଛି। ଗୋଟେ କଥା କହିବି, ଆଗର ଲୋକ ଏତେ ତାକତ, ଏତେ ତାକତ ଯେ କହି ହେବ ନାହିଁ। ମାନେ ପୁରା ପାହାଡ଼, ଡଙ୍ଗର, ପଥର ପୁରା ସେ ଯାକ କେମିତି ଭାବରେ ପୁରା ଜମି ବନେଇ ଦେଉଥିଲେ। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଏଇଟା ଯେଉଁଟା ଆମର ଯେଉଁ ଜମି ଗୁଡ଼ାକ, ଏଇଟା ପୁରା ପାହାଡ଼ ପାହାଡ଼ ଜାଗାଟା ଏଇଟା। ସେଇଟାକୁ କେମିତି ଭାବରେ ବିଲ ବନେଇ ଦେଇଛନ୍ତି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯାକ ଥିଲା ନାହିଁ କି ପୁରା ପାହାଡ଼ଟା ଏଇଟା। ଦେଖନ୍ତୁ, ପଥର ପଥର ସେଇଠି ଦେଇକରି ପୁରା ହିଡ଼ ଟେକା ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ପଥର ରଖା ହେଇଛି ଏଇଠି। ପୁରା ଏଇ ହିଡ଼ ଏତେ ଉଚ୍ଚା। ଦେଖନ୍ତୁ, କେଉଁଠି କେଉଁଠିର ପଥର ସେତେବେଳକୁ କ'ଣ ଯୋଗାଡ଼ କରି କରି କେତେ ବଡ଼ ଉଚ୍ଚାରେ ପୁରା ରଖିଦେଇକରି ପୁରା ବିଲ ତିଆରି କରିଦେଇଛନ୍ତି। ମୁଁ ତ ଭାଇ ଟିକେ ଟିକେ ଜାଣୁଛି, ମାନେ ଛୋଟ ଥିଲି ସେତେବେଳକୁ। ଯେଉଁ ଏଇଟା ଯେଉଁ ବିଲ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ବିଲ ପୁରା ଚଞ୍ଚଡ଼ା, ମାନେ ପଥର ଥିଲା। ଏଇ ପଥରକୁ କୋଉଠି କୋଉଠିର ମାଟି ଆଣିକରି ଏଇଠି ପୁରା ଗଦା କରି କରି, ମାନେ ମେସିନ୍ କିଛି ନାହିଁ, କୌଣସି ମେସିନ୍ ଏଥିରେ ବ୍ୟବହାର ହେଇନାହିଁ। ପୁରା ମାନେ ଝୁଡ଼ିରେ, କାନ୍ଧରେ ପୁରା ବୋହି ବୋହି କରି ଆଣିକରି ଏଇ ଯେଉଁ ମାଟିଟା ଏଇଠି ପଥରରେ ପୁରା ଭର୍ତ୍ତି କରାହେଲା। ତାପରେ ଏଇ ଯେଉଁ ବିଲ ଆପଣମାନେ ଦେଖୁଛନ୍ତି, ଏଇ ବିଲଟା ହେଇଛି। ବହୁତ ଆଶ୍ଚର୍ଯ୍ୟ ହେବେ ଆଜିର ଯେଉଁ ନୂଆ ପିଢ଼ି, ଯଦି ଏଇଟା ଭାବିବେ, ଆରେ ସତେ କେମିତି କ'ଣ କରିଛନ୍ତି ବୋଲି। କିନ୍ତୁ ହାତରେ ସବୁ ଜିନିଷ ହେଉଥିଲା। ଦେଖନ୍ତୁ, ଏବେ ବି ପୁରା ହାତରେ ହିଁ ଏଇଠି ମାନେ ଚାଷ ହେଉଛି। ବଳଦ ଆଉ କୋଦାଳ ସହିତ ଏଇଠି ଚାଷ କରାହେଉଛି ଏବେ ବି। ତ ଦେଖନ୍ତୁ, ଏଇଟା ଆଉ ଏବେ ତଳି ପକା ହେଇଛି। ଏଇଟା ଯଦି ଚାରା ଆହୁରି କିଛି ଦିନ ପରେ ହେଇଯିବ ଆଉ ଏଇଠି ଲଗା ହବ। ଦେଖନ୍ତୁ, ଆମର ଜମି ଯାକ କେଉଁ ଭଳିଆ ଅଛି। ଆଉ ଏଇଟା ତ ପାହାଡ଼, ପୁରା ପାହାଡ଼ ଦୁଶଛି, ପୁରା ଜଙ୍ଗଲ। ଦେଖନ୍ତୁ, ଆଉ ବହୁତ ଗୁଡ଼ିଏ ଜିନିଷ ଦେଖେଇବି, ଆଉ କେବେ ପୁରା ଗାଁ ବୁଲେଇବି। ଏବେ ପୁରା ଜମି ଅଳ୍ପ ଟିକେ ଦେଖେଇଲି। ଆଉ ଅଲଗା ଆଡ଼େ ଜମି ଅଛି, ମୁଁ କେତେବେଳେ ମୁଁ ଆପଣମାନଙ୍କୁ ନେଇଯିବି, ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ ମୁଁ ରଖୁଛି। ଦେଖନ୍ତୁ, ଛତା ବି ଧରିଛି, କାହିଁ ମାନେ ଏଠି ବର୍ଷା ହେଇଯାଉଛି ତ। ବର୍ଷା ପୁରା ଲଗାତାର ଆଜି ଟିକେ ପାଗ ଦେଖେଇଛି, ମାନେ ପୁରା ବର୍ଷା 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 ଲାଗି ରହିଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି ଆଜି। ଆଉ ଗୋଟେ ଭିଡ଼ିଓରେ ଆଉ ଦେଖା ହେବା। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମର ଜମି ଚାରିପଟେ ବୁଲିବାଟା? ତ ଠିକ୍ ଅଛି, ରହୁଛି। ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ଦେଖା ହେବା। ଧନ୍ୟବାଦ ସମସ୍ତଙ୍କୁ।